ଦୁଇଟା ଟିଫିନରେ ଭାତ ପୂରେଇକି ନେଇକି ବାପ ଘରକୁ ଯିବି ବୋଲି ତ ଆପଣମାନଙ୍କୁ କହିଥିଲି। ଆଉ ବାକି ଥିଲା ତରକାରୀ କଥା। ତ ମୋ ସ୍ୱାମୀ କହିଲେ ବାଟରେ ଚିକେନ ନେଇଯିବା। ତ ବାଟରୁ ଆମେ ଚିକେନ ନେଇକି ସିଧା ପଳେଇଲେ ମୋ ବାପ ଘରକୁ। ଆଉ ସେଇଠି ପହଞ୍ଚି ଦେଖିଲା ବେଳକୁ ମୋ ସାନ ଭାଇ ଅନାଥ ଭଳିଆ ବସିଛି। ଏବେ ଆଉ କିଛି ଚିନ୍ତା ନାହିଁ, କାହିଁକି ନା ଆମେ ଆସିଗଲେ। ଆଉ ମୋ ସାନ ଭାଇ କହିଲା, ହଉ ଯାହା କରିବା କଥା କରିବ, ଆଗେ ଯାଇକି ଫ୍ରିଜରେ ଅଛି ବିରିୟାନୀଟା ଆଣିକି ଖାଇଦିଅ। ମା ରଖି ଯାଇଥିବା ପଖାଳ ଏଇ ଶୀତରେ ଖାଇବନି ବୋଲି ଯାଇକି ବିରିୟାନୀ ଆଣିଥିଲା ଦିନ ବେଳେ। ଆଉ ସେଇଟା ଖାଇଲା, ଆଉ ଖାଇକି ତାଙ୍କ ଭଣଜା ପାଇଁ କିଛି ରଖିଦେଇଥିଲା। ସେଇ ବିରିୟାନୀକୁ ଆଣି ଆମେ ମା ଛୁଆ 3 ଜଣ ଖାଇଲେ। ତା ବାପାକୁ କହିଲା ବେଳକୁ ସେମାନେ କହିଲେ ଯେ ନା ଅଳ୍ପ ଅଛି, ତମମାନେ ସବୁ ଖାଇଦିଅ। ସେଇଟା ଖାଉ ଖାଉ ଛୁଆ ତାର ଫ୍ରିଜରୁ ମଣ୍ଡା ପିଠା ଆଉ କ୍ଷୀରି ନେଇ ଆସିଲା। ଗୁରୁବାର ଦିନ ବନା ହେଇଥିଲା। ସେଇଗୁଡ଼ା କିସ ଛାଡ଼ିବା, ସେଇଗୁଡ଼ା ବି ପୁରା ଦବେଇକି ଖାଇଦେଲେ ଆଉ ପେଟ ପୂରେଇ ଦେଲେ। ବିରିୟାନୀ ଆଉ କ୍ଷୀରି ଖାଇକି ତ ଭୁଲିଗଲେ ଯେ ଆହୁରି ଚିକେନ କଷା ବି କରିତେ ବାକି ଅଛି। ତ ମୁଁ ଆଗ ଭିଡ଼ିଓରେ ନିହାତି ଜଣେଇବି ଯେ ଚିକେନ କଷାଟା କେମିତି ହେଲା ଆଉ କେତେ ରାତି ହେଲା ଆମକୁ ଖାଇବାରେ। ତ ନିହାତି ଦେଖିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍ କମେଣ୍ଟ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।